ସରକାରଙ୍କର ଆନ୍ତରିକତା ନାହିଁ ଯେ ଲୋକ କିଭଳି ଭାବରେ ବେନିଫିଟ୍ ପାଆନ୍ତୁ, ତେଣୁ ସେଇଟା ଖାତିର ନାହିଁ। ଆନ୍ତରିକତା ଅଛି, ସମର୍ଥନ ଅଛି, କିନ୍ତୁ ଏହା ଏକ ସରକାରୀ ପ୍ରକ୍ରିୟା। ଗୁଣ୍ଡା ଖାଇକି ପାଠ ପଢ଼ିଥିଲେ କମିଟି ଯିବ ଅନ୍ୟ ରାଜ୍ୟକୁ ଶିଖିବା ପାଇଁ, ତାଙ୍କ ସମସ୍ୟା ସମାଧାନ ଦେବେ କାହିଁ ଅନ୍ୟ ରାଜ୍ୟ ସମସ୍ୟା। ଓକିଲା କାହିଁକି ତିନି ମାସ ବୋଲେ ନେତାମାନେ ଠକନ୍ତି ବୋଲି ଶୁଣିଛୁ, କିନ୍ତୁ ସେଠି ସଚିବମାନେ ବି ପଚାରିଥିଲେ, ସଚିବମାନେ ବି ତିନି ମାସ କଲେ। ଚବିଶ ଘଣ୍ଟାରେ ମନ୍ତ୍ରିମଣ୍ଡଳ ବହିବାଗେ ବସନ୍ତୁ, ଚବିଶ ଘଣ୍ଟାରେ ବହିବାଗେ କଣ କରିବ ଆପଣ? ମାନ୍ୟବର ମୁଖ୍ୟମନ୍ତ୍ରୀ ଆକୁ ଜାଣିଛନ୍ତି, ଏହାକୁ ବିଚାର ବିମର୍ଶ କରୁଛନ୍ତି, ତର୍ଜମା ଚାଲିଛି, ନିଶ୍ଚିତ ଭାବରେ ହବ। ଆପଣଙ୍କର କରିବାର ମନୋବଳ ନାହିଁ, କମିଟି ଅଛି, ସେ କମିଟି ବିଚାର କରିବା ଦରକାର। ତେଣୁ ଆମେ ଆମର ଅଧିକାର ହେଉଛି ଗୋଟାଏ, ପାଞ୍ଚଶହ ଟଙ୍କା ଦିଅ ଭୋଟ କିଣ, ଏଇ ପକ୍ଷରେ ଆମେ ଇଲେକ୍ସନ ଜିତିବୁ। ନିହାତି ଆମ ଦାବି ପୂରଣ କରିବା ପାଇଁ ସେତିକି ପର୍ଯ୍ୟନ୍ତ ଆମେ ଲଢ଼ିବୁ, ଆଉ ଯଦି ଦାବି ପୂରଣ ହେଲେ କିଛି ହବ, କ'ଣ ହବ, ଯାହା ହବ ସେଥିପାଇଁ ସରକାର ଧରିବା। ଆପଣମାନେ ସଜାଗ ରୁହନ୍ତୁ, ଓଡ଼ିଶା ଡ୍ରାଇଭର ମାସକ ଇତିହାସରେ ଗୋଟେ ଅଲଗା ସୃଷ୍ଟି କରିବ। କାହିଁକି ସରକାର ଓ ପ୍ରଶାସନ କରୁନି ଆଲୋଚନା? ଚୌଦ୍ୱାରୁ ଦେଖନ୍ତୁ ମହାପଞ୍ଚାୟତ, ଦଣ୍ଡବତକୁ ସତର୍କ। ରବିବାର ରାତି 8:00।